ପରମେଶ୍ୱରଙ୍କର ମନ୍ଦିରକୁ ଆମେ ଅନୁସରଣ କରିବା ପାଇଁ ଆସିବା, ତା ସହିତ ତାହାଙ୍କ ସହିତ ବାସ କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ରହିବେ। ଅତ ସକାଳେ ଟିକେ ବସିବି ତାଙ୍କ ସହିତ, ସନ୍ଧ୍ୟା ଟିକେ ତାଙ୍କ ସହିତ ବସିବି, ରାତ୍ରି ତାଙ୍କ ସହିତ କଥୋପକଥନ ହେବି। କାରଣ ଏତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିନାହିଁ, ଆଜି ମୁଁ ପ୍ରଭୁଙ୍କ ସହିତ କଥା ହେବି। କାରଣ ମୁଁ ତାହାଙ୍କ ନିକଟରେ ଆଣ୍ଠୁ ପାତି ପ୍ରାର୍ଥନା କରିବି। ପରମେଶ୍ୱର ବାକ୍ୟ ଯାହାକି ମାତୃ ପୁସ୍ତକ 6ରେ ଲେଖାଯାଏ, ଗୁପ୍ତ କଟରେ ପ୍ରବେଶ କର, ପ୍ରାର୍ଥନା କର, କାରଣ ଯେ ମୋ ପିତା ଗୋପନରେ ଅଛନ୍ତି ସେ ତୁମର ପ୍ରାର୍ଥନା ଶୁଣିବେ। ସମସ୍ତେ କହିବା ହାଲେଲୁୟା। କାରଣ ଯଦି ତମେ ତାହାଙ୍କର ସୌନ୍ଦର୍ଯ୍ୟ ଅନ୍ୱେଷଣ କରିଅଛ, ତାହାଙ୍କର ମନ୍ଦିର ଅନ୍ୱେଷଣ କରିଅଛ, ତାଙ୍କ ସହିତ ତମେ ବାସ କରିଅଛ, ତାହେଲେ ସେ ବିପଦ ସମୟରେ ଆପଣ ଆବାସରେ ସେ ଆମମାନଙ୍କୁ ଲୁଚେଇ ରଖିବେ। ପ୍ରେଜ୍ ଦ ଲର୍ଡ। ଏଥିପାଇଁ ମୁଁ କହେ 2020ରେ ଅନେକ ଲୋକମାନେ କରୋନାରେ ଚାଲିଗଲେ, କିନ୍ତୁ ଆମମାନଙ୍କୁ ସ୍ପର୍ଶ କରିନାହିଁ। ଲେଖାଯାଏ ତୁମର ପାର୍ଶ୍ୱରେ ସହସ, ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, କିନ୍ତୁ ତାହା ତୁମ ପ୍ରତିକର୍ଷ। କାରଣ ଆମେ ତାହାଙ୍କ ଠାରେ ବାସ କରିଥିବା ହେତୁ, ଆମେ ତାହାଙ୍କ ଠାରେ ସମର୍ପିତ ହୋଇଥିବା ହେତୁ, ଆମେ ତାହାଙ୍କ ଅନ୍ୱେଷଣ କରିଥିବା ହେତୁ, ଆମେ ଆରାଧନା କରିଥିବା ହେତୁ, ଆମେ ପ୍ରଶଂସା କରିଥିବା ହେତୁ, ଆମେ ତାହାଙ୍କ ଠାରେ ନିଜକୁ ହାଲେଲୁୟା ଆମେ ମାନେ ଦେଇଥିବା ହେତୁ ପରମେଶ୍ୱର ଆମକୁ ରକ୍ଷା କରିଛନ୍ତି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା।